ମୋ ମା ଦୁନିଆର ସବୁଠୁ ଭଲ ମା। ସମସ୍ତଙ୍କ ମୁହଁ ଦେଖି ମନ କଥା ବୁଝିପାରୁଥିବା ମୋ ମା। ସତରେ କ'ଣ ପାଠ ପଢ଼ିନି ମୋ ମା। ଗୋଟେ ରୁଟି ମାଗିଲେ ଦୁଇଟା ଦେଇଦିଏ ମୋ ମା। ଯେତେବେଳେ ମୋ ମନ ଉଦାସ ଥାଏ ନା, ସେତେବେଳେ ମୋ ମା ମୁହଁ ମୋ ପାଖରେ ଥାଏ। ଯେତେ କଷ୍ଟ, ଯେତେ ଦୁଃଖ ଆସିଲେ ବି ସେ ମୋ ସାଥିରେ ଥାଏ। ସେ ହେଉଛି ମୋ ମା। ନା କେବେ ତୁଳନା କରିବାକୁ ଚାହେଁ, ନା କେବେ କରିବି। ଯାହାର ଭଲ ପାଇବା ସାଗର ଭଳି, ସେ ମୋ ମା। ଲୋକମାନେ ମୋର ତାରିଫ କରନ୍ତି, କୁହନ୍ତି ସଂସ୍କାରୀ ଝିଅ, ସବୁ କାମରେ ପରିପୂର୍ଣ୍ଣ ଝିଅ। ମା, ତୋତେ ଧନ୍ୟବାଦ। ତୋ ଯାଦୁଗରୀ ମୋ ଉପରେ କମାଲ କରିଦେଲା। ଭଗବାନ ମାଟିକୁ କେବେ ଚମକେଇ ପାରିଲେନି, କିନ୍ତୁ ତୁ ମୋତେ କରିଦେଲୁ। ଜୀବନଟା ଥରେ ମିଳେ, ବାରମ୍ବାର ନୁହେଁ। ଯେ ପର୍ଯ୍ୟନ୍ତ ନିଶ୍ୱାସ ଅଛି, ନିଜ ପାଇଁ ବଞ୍ଚିବା ଶିଖ। ଏ ଟିକେ କଥା ମୋ ମା ବୁଝିପାରେ ନାହିଁ। କିଛି ପ୍ରଶ୍ନର ଉତ୍ତର ମୋ ମା କେବେ ବି ଦେଇପାରେ ନାହିଁ କି ମା, ତୁ କେବେ ନିଜ ପାଇଁ କେବେ ଭଗବାନଙ୍କ ପାଖରେ ମନ୍ନତ ମାଗିଥିଲୁ? ତୁ କେବେ ଭଗବାନଙ୍କ ପାଖରେ ଶାଢ଼ୀ ଚଢ଼େଇଥିଲୁ? ତୁ କେବେ ନିଜ ପାଇଁ ଦୀପ ଜାଳିଥିଲୁ? ତୁ ତ ଏ ଦୁନିଆକୁ ଅମର ହିଁ ଆସିନଥିଲୁ ନା। ଜୀବନ ସାରା ନିଜ ପାଇଁ କେବେ ଭଗବାନଙ୍କ ପାଖରେ ମଥା ଟେକିଲୁନି ମା। ବହୁତ ସରଳ ନିଷ୍ପାପ ମଣିଷଟି ମୋ ମା। ମୋତେ ମିଠା ଖାଇବା ପସନ୍ଦ ନୁହେଁ। ମୋତେ ନୂଆ ଶାଢ଼ୀ ପିନ୍ଧିବା ପସନ୍ଦ ନୁହେଁ। ଏତେ ଚୁଡ଼ି ଅଛି, ସୁନା ଚୁଡ଼ି କ'ଣ କରିବି? ମୋତେ ସୁନା ଚୁଡ଼ି ପସନ୍ଦ ନୁହେଁ। ଜୀବନ ସାରା ମିଛ କହି ମୋତେ ସବୁ କିଣିଦିଏ ମୋ ମା। ଛୋଟବେଳେ ନିଜେ ମାଡ଼ ମାରି କାନ୍ଦୁଥାଏ ମୋ ମା। ଭୋକ ଲାଗିଲେ ବାହାରେ କ'ଣ ଖାଇଦେବୁ କହୁଥିବା ମଣିଷଟା ମୋ ମା। ନିଜ ସୁନା ନିଜେ ନ ପିନ୍ଧି ଝିଅ ବାହାଘର ପାଇଁ ରଖୁଥିବା ମଣିଷ ମୋ ମା। ଖୁଆଇଲା ବେଳେ ବଡ଼ ବଡ଼ ଗୁଣ୍ଡା କରି ଖୁଆଉଥିବା ମଣିଷଟା ମୋ ମା। ଟିକେ କାମଧନ୍ଦା ଶିଖ, ନହେଲେ ଶାଶୁଘରେ ସୋଦା ଶୁଣିବୁ ଯେ କହି ଗୋଟେଇ ପଟେଇ ସବୁ କାମ କରୁଥିବା ମଣିଷଟା ମୋ ମା। ମା,